ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନିକଟସ୍ଥ ପଦ୍ମନାଭପୁର ଗ୍ରାମର ମୁଖ୍ୟ ରାସ୍ତାରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ଏହି ରାସ୍ତା ଦେଇ ଦୈନିକ ଶହ ଶହ ମଟର ଗାଡ଼ି, ଆମ୍ବୁଲାନ୍ସ, ଜନସାଧାରଣ, ଛାତ୍ରଛାତ୍ରୀ ଏବଂ ରୋଗୀମାନେ ଯିବା ଆସିବା କରିବା ସମୟରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ଅନେକ ଥର ଏହି ବିଷୟରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଅନେକ ବର୍ଷ ବିତିଗଲାଣି, କିନ୍ତୁ ଏହାର ସମାଧାନ ହେଉନାହିଁ। ତେବେ ଦେଖିବା ପାଇଁ ବାକି ରହିଲା ଆଗାମୀ ଦିନରେ ପ୍ରଶାସନର ନିଦ ଭାଙ୍ଗି ଏହି ଟ୍ରାଫିକ୍ ସମସ୍ୟାର ସମାଧାନ ହେଉଛି କି ନାହିଁ। ଯଦି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲା, ତ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଉତ୍କଳ ଖବର।